ଧାନ ଫସଲରେ ଲେଡ଼ାପୋକ ପରିଚାଳନା ଜଙ୍ଗଲ ପାଖ କିମ୍ବା ନଦୀନାଳ ବେଢ଼ାରେ ଥିବା ଜମିରେ ଲଗାଣ ବର୍ଷା ଦ୍ୱାରା ପାଣି ଜମି ରହିଲେ ଅଥବା ନଦୀ ପାଣି ବହିଆସି କ୍ଷେତରେ ଜମି ରହିଲେ ଏବଂ ସେ ପାଣି ଛାଡ଼ିବା ପରେ ଧାନ ଫସଲରେ ଲେଡ଼ାପୋକ ଦଳବଦ୍ଧ ଭାବରେ ଆକ୍ରମଣ କରିବାର ଦେଖାଯାଇଥାଏ। ଏହି ଲେଡ଼ାପୋକ ରାତି ସମୟରେ ସକ୍ରିୟ ରହି ପାଖରେ ଥିବା ଅନ୍ୟ ଫସଲକୁ ମଧ୍ୟ ବହୁଳ ମାତ୍ରାରେ ନଷ୍ଟ କରେ। ଏହି ମାରାତ୍ମକ ପୋକର ପରିଚାଳନା ପାଇଁ ଧାନ କ୍ଷେତର ହୁଡ଼ା ସଫା ରଖନ୍ତୁ ଏବଂ ଅନାବନା ଘାସ ଗଛକୁ ନଷ୍ଟ କରନ୍ତୁ। ଧାନ ବେଉଷଣ ଅବସ୍ଥାରେ ଥିଲେ ତୁରନ୍ତ ବେଉଷଣ କରନ୍ତୁ। ଲେଡ଼ାପୋକ ଲାଗିବା କଥା ଜାଣିଲେ ଜମିରେ ପାଣି ଭରି ଦିଅନ୍ତୁ। ଏହାଦ୍ୱାରା ଶୁକଗୁଡ଼ିକ ପତ୍ର ଉପରକୁ ଉଠିଆସିବେ ଏବଂ ଦମନ ପ୍ରକ୍ରିୟାର ଶିକାର ହେବେ। ଠିଆ ପାଣିରେ ହେକ୍ଟର ପ୍ରତି 6 ଲିଟର ହିସାବରେ କିରୋସିନ ପକାଇ ଦୌଡ଼ି ସାହାଯ୍ୟରେ ଫସଲ ଉପରେ ଘୋଷାଡ଼ିଲେ ଶୁକଗୁଡ଼ିକ ସେହି କିରୋସିନ ମିଶା ପାଣିରେ ପଡ଼ି ମୃତ୍ୟୁବରଣ କରନ୍ତି। ଏକର ପ୍ରତି 25 ଗୋଟି କେନା ଥିବା ବାଉଁଶ ଛାଟି ପୋତି ପକ୍ଷୀ ଆଶ୍ରୟସ୍ଥଳ ସୃଷ୍ଟି କରନ୍ତୁ। ପୋଷା ବତକ ଥିଲେ ଗହୀର ଜମିରେ 5ରୁ 7ଟି ବତକ ଛାଡ଼ି ଦିଅନ୍ତୁ। ସନ୍ଧ୍ୟା ସମୟରେ ଆଲୋକ ଜନ୍ତା ବ୍ୟବହାର କରନ୍ତୁ। ସମସ୍ତ ପ୍ରତିକାର ବ୍ୟବସ୍ଥା ସତ୍ତ୍ୱେ ରାତ୍ର ସମୟରେ ପ୍ରତି ବର୍ଗମିଟରରେ 2ରୁ 3ଟି ଶୁକ ଯଦି ଦେଖାଯାଏ ତାହେଲେ ତୁରନ୍ତ ପାଗକୁ ଦେଖି ଅପରାହ୍ନ ସମୟରେ ହେକ୍ଟର ପ୍ରତି କ୍ଲୋରୋପାଇରିଫସ୍ 50 ଶତକଡ଼ା ଓ ସାଇପରମେଥ୍ରିନ୍ 5 ଶତକଡ଼ା ଇସି 1000 ମିଲିଲିଟର 1000 ଲିଟର ପାଣିରେ ଗୋଳେଇ ସିଞ୍ଚନ କରନ୍ତୁ ଅଥବା ପ୍ରୋଫେନୋଫସ୍ 50 ଶତକଡ଼ା ଇସି 1000 ମିଲିଲିଟର 1000 ଲିଟର ପାଣିରେ ଗୋଳେଇ ସିଞ୍ଚନ କରନ୍ତୁ।